কৃষ্ণ যত্র পার্থ ধনুর্ধর যত্র যুগেশ্বর কৃষ্ণ যত্র পার্থ ধনুর্ধর তত্র সে বিজয় ভূতি ধ্রুব নিত্যবর্তমা। এই সচরাচর ধরা ধামরে ଯିଏ ଯା ବାକ୍ୟରେ ସୃଷ୍ଟି କରିପାରେ ମହା ପ୍ରଳୟ। ଆଉ ଯାହାର ଛାଇ ପଡ଼ିଲେ ଶିକାର ଛାଡ଼ି ଲାଞ୍ଚ ଚାକି ଚାଲିଯାଏ ମହାବଳ ବାଘ। আরে ମୁଁ ଗୋଟାଏ ବିଷଧର ଗୋଖର ସାପ। এই ଗୋଖର ସାପ ଯଦି ଥରେ ଛୋଟ ମାଇଲେ ତ୍ରାହି ତ୍ରାହି ଡାକ ଶୁଭେ। ଆଉ ଜବର ପାଞ୍ଜି ମଧ୍ୟ ବଦଳି ଯାଏ। ସତରେ ମୋ ଜୀବନର ଅଭିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ। ମୋ ମୁଣ୍ଡ ଉପରେ ଯଦି ପିଠ ସବାର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ ମହା ପ୍ରଳୟ। ଆଉ ମୋ ମୁଣ୍ଡ ଯଦି ଠିକ ଅଛି ତାହେଲେ ମୁଁ ଗୋଟେ ସୁନା ପିଲା। ସମୟ ଅନୁସାରେ ଏଇ ସୁନା ପିଲାର ମୁଣ୍ଡ ଯଦି ଥରେ ବିଗିଡ଼ି ଯାଏ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ବେଇମାନ। ମୁଁ ବନାଗ୍ନେ ବନଯୋଗ ଅଗ୍ନେ ମୁଁ ବନାଗ୍ନେ। এই বনাগ্নেটা ঘরে রাখি গলে এই সারা বনাঞ্চলটা হুতু হুতু হেই চলি যায়। ଆଉ এই বন ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପରେ ଧୂଳିସାତ୍ ହେଇଯାଏ। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରୀକ ବୈଦ ବାବାଙ୍କ ପାଇଁ। ସତରେ ସେଇ ପୁଣ୍ଡରୀକ ବୈଦ ବାବା ଯଦି ଉଚିତ ସମୟରେ ଆସି ମୋ ଜୀବନଟା ବଞ୍ଚାଇ ନଥାନ୍ତେ ତାହେଲେ ମୁଁ ମରିଯାଇଥାନ୍ତି। ସତରେ ଆଉ ଏ ଜୀବନ ମୁଁ ଫେରି ପାଇନଥାନ୍ତି। ମୁଁ ବଞ୍ଚିଛି ଯେତେବେଳେ ସେଇ ମାଣିକଗଡ଼ ରାଜା ଦେବଦତ୍ତର ସଭଂଶଟାକୁ ବିନାଶ କରିବା ପାଇଁ। ରାଜା ଦେବଦତ୍ତ ତୁ ଯେମିତି ମତେ ଦୁଃଖ ଯନ୍ତ୍ରଣା ଦେଇ ରାଜ୍ୟରୁ ବହିଷ୍କାର କରିଦେଇଛୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜମାରୁ ଭୁଲିବିନି। अरे সময়টা অনেক খাই সারিছে। মোর সহযোগী ভাই চাখিটা এ পর্যন্ত যাইছে কুয়াড়ে ফেরিলানি কাহিকি না নিশ্চୟ ଫେରିବ। କୋଉଠି ଅଛି କେ ଜାଣେ। ଚାଖେ ଆରେ ଚାଖେ ଆରେ କୋଉଠୁ ଅଛୁ ବେ ଶଳା ଶୀଘ୍ର ଆସେ।
ଆଖେ ଭାଇ ଏତେ ସମୟ ହେଇଗଲା ହଁ ତୁ ଏକୁଟିଆ ଏ ବଣ ମଧ୍ୟରେ ବୁଲାବୁଲି କରୁଛୁ ଭାଇ ଆରେ ଏଇ ବଣ ମଧ୍ୟରେ ଅନେକ ହିଂସ୍ର ଜନ୍ତୁ ଗୁଡାକ ଅଛନ୍ତି ଶାଳା ତତେ ଜିଅନ୍ତା ଖାଇଯିବେ ମରିବ ଶାଳା ତୁ ଭାଇ ଆଖେ ଜଙ୍ଗଲରେ ବୁଲିବା କି ମଜା ଭାଇ ଆଚ୍ଛା ସେ ବୈଦ ବୁଢା ଝିଅ ସହିତ ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରୁଛି କଣ କହିଲୁ ସେଇଥିପାଇଁ ଡେରି ଆଉ ମୋହିତ ବାପାଙ୍କ ଝିଅ ସହିତ ତୁ ଏଇ ଜଙ୍ଗଲ ମଧ୍ୟରେ ବୁଲାବୁଲି କରୁଛୁ ହଁ ଭାଇ ଆରେ ଜାଗେ ଭାଇ ଏ କଥା ଯଦି ମୋ ବହିତ ବାପା କାନରେ ପଡେ ତୋ ଅବସ୍ଥା କଣ ହବ ଜାଣିଛୁ କଣ ହବ ଭାଇ କଣ ହବ ତତେ ଟିକ ଟିକ କରି କାଟି ତା ଚପି ମଧ୍ୟରେ ପତି ଦବ ମୋରି ଭୂଷଣା ଭାଇ ହଁ ମନ ତାକି ଜାଣିଛୁ ମୁଁ ତାକି ପରକି ସବୁ କଥା ଜାଣେ ଭାଇ ଆଚ୍ଛା ସେ ବୈଦ ବୁଢା ଜମା ଜାଣିପାରିବନି ଆଉ ମତେ ଟିକ ଟିକ କରି କାଟିକି ତା ଜମିରେ ପୋତି ଦବନି ଭାଇ এই কথা ଭାଇ ডাকে ମାନେ ପକାଅ ସେ ଅତୀତର আরে କଥା কৌ কথা বে এই ମାଣିକ ବଡ କଥା ডাকে কেমিতি ভুলিবি চাখি সেই মানিক্য কোন রাজ্য কথাটা আরে সে কথাটা মনে পড়ি গলে ମୋ ଛାତିରୁ ନିଆଁ ଜଳି ଯାଉଛି ଆରେ ଜାଗେ ତୋ ପାଖରେ ଆଜି ମୁଁ ଶପଥ କରି କହୁଛି ଯେ ପର୍ଯ୍ୟନ୍ତ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛି ସେ ପର୍ଯ୍ୟନ୍ତ ମୋ ମନରେ ଜମାରୁ ଶାନ୍ତି ନାହିଁ ନାହିଁ ଶାନ୍ତି କରୁଛି ଶପଥ ନହିବ ବ୍ୟର୍ଥ ଆରେ ଜାଗେ କରୁଛି ଶପଥ ନହିବ ବ୍ୟର୍ଥ ଭନାକି ରହେ ଶାନ୍ତ ପଢ ରାଜା ଦେବଦତ୍ତ କରିଥିଲି ହତ ଚାଖି ପିତା ରାଣୀ ଯୌବନ ଆରେ ମନେ জাগে মারিবেনি পুত্র পুরাইবি বৈশ্য আরোইবি রাজ সিংহাসন মানিক্য গড়রে প্রজা সংগতর মানিক্য গড়রে প্রজা সংগতর উড়াই বিজয় কেতন କରୁଛି ଶପଥ ରହିବ ପିଅର ଚାକରି ରହେ ସତ୍ୟ ବଡ଼ ଜାଗେ ରାଜା ଦେବଦତ୍ତ ଆମ ବେନି ଭାଇଟାକୁ ରାଜ୍ୟରୁ ତୋଳି ଦେଇ ପାଲାଟା ମନ ମନ ଖୁସି ହଉଥିବ ହଁ ଭାଇ ଖୁସି ହଉଛି ଆମେ ବେନି ଭାଇଟା ମରି ଯାଇଛୁ ହଁ ଭାଇ ଆରେ ଜାଗେ ଆମେ ବେନି ଭାଇ ବଞ୍ଚିଛୁ ସେ ପର୍ଯ୍ୟନ୍ତ ତା ଖୋଳି ତଳି ଥିବା ସାମ୍ରାଜ୍ୟଟାକୁ ଭାଙ୍ଗି ରୁଚି ଚୁରମାର ନ କରିଛୁ ଆମେ ବେନି ଭାଇ ଏଇ ବଣ ମଧ୍ୟରେ ବଞ୍ଚିକି ରହିବା ହଁ ଭାଇ ଆରେ ଜାଗେ ଭାଇ ଏଇ ବଣ ମଧ୍ୟରେ ଯେତେବେଳେ ଆମେ ଦି ଭାଇ ରହି ଆସୁଛୁ ଆମର ଜଣେ ବୈଦ ବାବା ଅଛନ୍ତି ହଁ ଆରେ ଯାହାକୁ ମୁଁ ଧର୍ମ ପିତା ବୋଲି ସମ୍ମାନ କରୁଛି ହଁ ସେଇ ବାବାଟା ଅନେକ ସମୟ ହେଲା କୁଆଡ଼େ ଯାଇଛନ୍ତି କ'ଣ କରୁଛନ୍ତି ଏ ପର୍ଯ୍ୟନ୍ତ ଫେରିଲେ ଭାଇ ତାକେ ସେ ବୈଦ ବୁଢା ହଁ କୋଉ ରୋଗୀ ସେବା କରିବା ପାଇଁ ଯାଇଥିବ ଠିକ କହିଛୁ ହଁ